ଆଜି ଜନଜାତି ଗୌରବ ଦିବସ ଆଉ ତା ସହିତ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ତ ଭଗବାନ ବିର୍ସା ମୁଣ୍ଡା ନିଜକୁ ସବୁବେଳେ ଭାବନ୍ତି କି ଭଗବାନ ତାଙ୍କୁ ଜନ୍ମଗ୍ରହଣ ଦେଇଛନ୍ତି ଲୋକମାନଙ୍କର ସେବା କାର୍ଯ୍ୟ କରିବା ପାଇଁ ଆଉ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ତ ସେହି ଅବସରରେ ଆମେ ସମସ୍ତେ ଆଜି ତାଙ୍କର ଜନ୍ମ ଦିବସ ପାଳନ କରୁଛୁ ଦେଖନ୍ତୁ ଆଜି ଗୋଟେ ପବିତ୍ର ଦିନ ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି ହେଉଛି ଜନ୍ମଦିନ ତେଣୁ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ଆଜି ଏକ ଶୋଭାଯାତ୍ରା ବାହାର କରାଯାଇଛି ଆଉ ଶୋଭାଯାତ୍ରାର ଲକ୍ଷ୍ୟ ହେଉଛି ଯେ ଯେମିତି ଆମେ ବିଭିନ୍ନ ମହାପୁରୁଷଙ୍କର ଜୟନ୍ତୀ ଯେମିତି ଧୁମ୍ଧାମ୍ରେ ପାଳନ କରୁଛୁ ସେମିତି 25 ବର୍ଷର ଯୁବକ ଭଗବାନ ବିର୍ସା ମୁଣ୍ଡା ମାତ୍ର 25 ବର୍ଷରେ ଦେଶ ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ସମୟରେ ତାଙ୍କର ଯେଉଁ ଭୂମିକା ଥିଲା ତାହାକୁ ଆଧାର କରି ବର୍ତ୍ତମାନ ଭଗବାନଙ୍କ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଦିନ ସାରା ରାଜ୍ୟ ଧୁମ୍ଧାମ୍ରେ ଭଗବାନ ବିର୍ସା ମୁଣ୍ଡାଙ୍କର ଗୌରବ ଦିବସ ରୂପେ ପାଳନ କରୁ ଜନଜାତି ଗୌରବ ଦିବସ ରୂପେ ପାଳନ କରୁ ଏବଂ ପ୍ରତ୍ୟେକଟି ସ୍ଥାନରେ ପ୍ରତ୍ୟେକଟି କ୍ୟାମ୍ପସରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଚିଠି ହେଇଛି ଯେ ପ୍ରତ୍ୟେକଟି କ୍ୟାମ୍ପସରେ ଏହା ଧୁମ୍ଧାମ୍ରେ ପାଳନ ହେଉ ଜନଜାତି ଗୌରବ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ଚିଠି ହେଇଛି ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କ୍ୟାମ୍ପସକୁ ପ୍ରତ୍ୟେକଟି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟକୁ ଅନୁରୋଧ ଯେ ସମସ୍ତେ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିବସକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରନ୍ତୁ ଆଉ ପ୍ରତ୍ୟେକଟି କ୍ୟାମ୍ପସରେ ଯେଉଁ ଜନଜାତି ଗୌରବ ଦିବସର ଯେଉଁ ମୁଖ୍ୟ ଲକ୍ଷ୍ୟ ଯେ ବିର୍ସା ମୁଣ୍ଡାଙ୍କ ଉପରେ ଯେଉଁ ବିଷୟ ଜାଣିବା ତାହାକୁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାଙ୍କର ଭୂମିକା ଉପରେ ଦେଶର ରକ୍ଷା ପାଇଁ ତାଙ୍କର କ'ଣ ଭୂମିକା ଥିଲା ସେ ବିଷୟରେ ମଧ୍ୟ ଆଲୋଚନା ଚକ୍ର ହେଉ ଏବଂ ତାଙ୍କ ଜନ୍ମଦିନକୁ ଧୁମ୍ଧାମ୍ରେ ପାଳନ କରାଯାଉ ଭାରତବାସୀ।